ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି କାରଣ ବହୁତ ଦିନ ପରେ ପାଖାପାଖି 1.5 ବର୍ଷ ପରେ ଆଜି ଜଗାର ଡୋରି ଲାଗିଛି। ଆମେ ଜଗା ପାଖକୁ ଯିବୁ, ଦର୍ଶନ କରିବୁ। ଆଉ ଏବେ ତ ପାଖାପାଖି ଟାଇମ୍ ହେଇଗଲାଣି 11ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଘଣ୍ଟେ 1.5 ଘଣ୍ଟା ପରେ ଆମେ ବାହାରିବୁ, ମୁଁ ଆଉ ମୋ ଫ୍ୟାମିଲି ବାହାରିବୁ। ପହଞ୍ଚିବୁ, ପୁରୀରେ ପହଞ୍ଚିଲେ କେମିତି କ'ଣ ଆମେ ଯାଉଛୁ ଦେଖେଇବୁ। ସୋ ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ଚାଲିଲୁ ଗାଡ଼ି ପାଖକୁ। ଥଣ୍ଡା ପ୍ରବଳ ପଡ଼ିଛି। श्री जगन्नाथ महाप्रभु की। କୁହୁଡ଼ିରେ କିଛି ଦେଖାଉ। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଗୋଟେ ହୋଟେଲ ନେଇଗଲୁ, ଛୋଟ ଲଜ୍ଟେ ନେଇଗଲୁ। ଆଉ ତାପରେ ଆମେ ରାତି 4ଟା ପାଖାପାଖି 4:30 ପାଖାପାଖି ପହଞ୍ଚିଗଲୁ ନା, ସେଥିପାଇଁ ଅନ୍ଧାର ଥିଲା, ଭିଡ଼ ହେଲେ ହେଉନଥିଲା, କୁହୁଡ଼ି ବି ପ୍ରବଳ ଥିଲା, ସେଥିପାଇଁ ଭିଡ଼ କରିନଥିଲି। ଏବେ ଆମେ ବାହାରିଲୁ ସି ବିଚ୍ ଯିବା ପାଇଁ। ସି ବିଚ୍ରୁ ଆସିଲା ପରେ ସି ବିଚ୍କୁ ଯିବୁ ଏବେ। ଆଉ ବାହାରିଲୁ, ଆଉ ସି ବିଚ୍ରେ ସିନ୍ ଦେଖିବୁ ଆପଣଙ୍କୁ। ହୋଟେଲରୁ ବାହାରିଲୁ, ଏବେ ସି ବିଚ୍ ଆଡ଼କୁ ଯିବୁ। ଆଉ ହୋଟେଲରୁ ସି ବିଚ୍ 100 ମିଟରରୁ 150 ମିଟର ପାଖାପାଖି ହେବ। ସି ବିଚ୍କୁ ଯିବା ଆଗକୁ ଟିକେ ଏନର୍ଜି ଦରକାର। ଟିକେ କ'ଣ ଖାଇଦେବା, ଟିକେ ଏବେ ଦୋସା ଫୋସା କ'ଣ ଖାଇଦେବା, ଖାଇଦେଇକି ଯିବା। ଆଉ ଟିକେ ଏନର୍ଜି ନାହିଁ ଜମା ପୁରା। କାଲିଠୁ ବାବା କାଲି ରାତିରୁ କିଛି ଖାଇନାହାନ୍ତି ନା। ଆଉ ସକାଳୁ ସକାଳୁ ପୁରୀ ଘୁଗୁନି ରେଡ଼ି। ट्राफिक अच्छी मजा सब कटे बाली रघुटा पिटी
ବସିକି ଖେଳୁଛୁ ସେ ପିଲା କେହି ବସିକି ଖେଳୁଛନ୍ତି फाइनाली सी बीच रे गाधुआ गाधु सइला पूरा बाप पुओ मिसिक पूरा एंजॉय कलु एंजॉय माने एंजॉय भला एंजॉय ନେଲେ ଅଟୋରେ ବସିଗଲୁ ଏବେ ଆମେ ଚାଲିଲୁ ମନ୍ଦିର ଆଡ଼କୁ ପ୍ରବଳ ଭିଡ଼ ରୋଡ଼ରେ ପ୍ରବଳ ଭିଡ଼ ଏବେ ପହଞ୍ଚିଗଲୁ ଜୟ ଜଗନ୍ନାଥ ଆଖି ଦେଖିଲା ପରେ ଖୁସି ହେଇଗଲା ମନ ପୁରା ଆମେ ସିଂହଦ୍ୱାର ପଟକୁ ଚାଲି ଚାଲି ଯିବୁ ଏବେ ଜୟ ଜଗନ୍ନାଥ 4 ଦିନ ପରେ ମନ୍ଦିର ଦେଖିକି ମନ ଖୁସି ହେଉଛି କେବଳ ଭିତରକୁ ଯିବାଟା ବାକି ରହିଲା ऋतुराज सिंह जहाँ कहीं भी हो आप आवाज सुन रहे हैं तो सिंह द्वार सूचना केंद्र पे आइए ऋतुराज सिंह जो प्रयागराज से आए हैं आवाज सुन रहे हैं तो मंदिर की मेन गेट सूचना केंद्र ପ୍ରବଳ ଲୋକ ବହୁତ फाइनाली महाप्रभु दर्शन सरीगला दिन 2:30 पाखापाखि आम छिड़ा होइलु लाइन ले 7टा बेले दर्शन है महाप्रभु को दर्शन कला जिते आम स्टांडिंग रे ठिया 4 घंटा पाखापाखि मन सब कष्ट दूर हो गला मन पूरा खुशी आबे आम चलू ए जोता स्टांड जोता आने देखिए आगू कौन प्लान अच्छे दर्शन तो भल भाव होगा महाप्रभु पूरा पाखर देखिली आत्मा पूरा शांति आ जीवन कौन दरकार महाप्रभु दर्शन पर जीवन किसी दरकार नहीं।